ଆଜି ସପରିଚୟ ସଂଗଠନ ଦ୍ୱାରା ଆୟୋଜିତ ଏହି ଜାତୀୟ ଆଦିବାସୀ ମହୋତ୍ସବରେ ମଞ୍ଚ ଉପରେ ଉପସ୍ଥିତ ଥିବା ରାଜ୍ୟସଭାର ପୂର୍ବତନ ସଦସ୍ୟ ଆମ ଦଳର ନେତା ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ନ୍ୟାୟିକର ନବ ମନୋନୀତ ଇଡି ଆଦରଣୀୟ ଅମିୟ କୁମାର ସ୍ୱାଇଁ ମହାଶୟ, ଆମର ଝାଡ଼ଖଣ୍ଡରୁ ଆସିଥିବା ସମାଜସେବୀ ଶ୍ରୀ ଇନ୍ଦ୍ରଜିତ ଲାକ୍ରା, ସମାଜସେବୀ ଶ୍ରୀମତୀ ପଦ୍ମିନୀ ଟୋପୋ, ଏ ସଂଗଠନର ମ୍ୟାନେଜିଂ ଟ୍ରଷ୍ଟି ତଥା ଫାଉଣ୍ଡର ସୁଭାଶିଷ ଦାସ, ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନବୃନ୍ଦ, ବିଭିନ୍ନ ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ରାଜ୍ୟରୁ ଆସିଥିବା ଆଦିବାସୀ ଭାଇ ଭଉଣୀମାନେ, ନାଗରିକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ପାଗ ବହୁତ ଖରାପ ଅଛି। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣମାନେ ଯେଉଁଭଳିଆ ଭାବେ ଏକ ଆୟୋଜନ ଏଠି କରିଛନ୍ତି, ସପରିଚୟ ତଥା ନାଲକୋ ତଥା ସ୍ଥାନୀୟ ଆଦିବାସୀ ଉତ୍ସାହୀ ଯୁବ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଇଏ ମହୋତ୍ସବ ବୋଧେ 4-5 ଦିନ ଚାଲିବ, ଇଏ ସଫଳ ହେବ ଏଥିରେ କୌଣସି ସନ୍ଦେହ ନାହିଁ। ବର୍ଷା ଛାଡ଼ିଯିବ, ଯେଉଁଭଳିଆ ଭାବେ ଏଠି ଆମ ରାଜ୍ୟର ବିଭିନ୍ନ ଆଦିବାସୀ ଅଞ୍ଚଳରୁ ଲାଖ ଛୁଣା, ଅଁଳା, ହରିଡ଼ା, ନିମ, ପିତାନିମ, ଡାଲଚିନି, ତ୍ରିଫଳା, ଏସବୁଠୁ ଆରମ୍ଭ କରିକି କୋଟପାଡ଼ର କପଡ଼ା ପର୍ଯ୍ୟନ୍ତ ଏସବୁ ଏଠିକି ଆସିଛି। ନାଲକୋ ତଥା ଆମ ଜିଲ୍ଲା ପାଇଁ ଏକ ନୂଆ କଥା। ମୁଁ ଆଜିର ଏ ଉତ୍ସବରେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଗତକାଲି ମୋତେ ସୌଭାଗ୍ୟ ମିଳିଥିଲା ଓଡ଼ିଶାର 2ଟି ଅତ୍ୟନ୍ତ ପୁରାତନ ଆଦିବାସୀ ସମାଜ କହୁଥିବା ଭାଷା, କନ୍ଧ ସମାଜ କହୁଥିବା କୋରାପୁଟ ଜିଲ୍ଲାର କନ୍ଧ ସମାଜ କହୁଥିବା କୁଇ ଭାଷା, ଯେଉଁ ଭାଷାକୁ କି ରାୟଗଡ଼ା ତଥା କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ ଯେଉଁ ଭାଷାକୁ କୁହାଯାଏ କୁଇ ଭାଷା, ତଥା ଭତ୍ରା, ଗଦବା ଆଉ ଆଦିବାସୀ ଅନ୍ୟ ସମାଜର ଯେଉଁ କୋରାପୁଟ ଆଉ ଗୋଟିଏ ବଡ଼ ଆଦିବାସୀ ବର୍ଗ ଅଛନ୍ତି, ଭତ୍ରା, ଗଣ୍ଡ, ଗଦବା, ଏ ଲୋକମାନେ ସେଠି ଦେଶିଆ ଭାଷା କହନ୍ତି। ଏ ଭାଷା ଗୁଡ଼ିକ ଉପରେ 2ଟି ବର୍ଣ୍ଣମାଳା କାଲି ଆଜି ମୋତେ ଭାରତ ସରକାରଙ୍କ ତରଫରୁ ଲୋକାର୍ପଣ କରିବାର ସୌଭାଗ୍ୟ ମିଳିଲା, ପ୍ରିମିୟର ଲୋକାର୍ପଣ କରିବାର ସୌଭାଗ୍ୟ ମିଳିଲା। ତାଦ୍ୱାରା ଆଦିବାସୀ ଭାଷା, ଓଡ଼ିଆ ଭାଷା ସଙ୍ଗେ ଗୋଟିଏ ସେତୁ ତିଆରି କରିବାର ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେଲା। ତାର ପରସନ୍ଧ୍ୟାରେ ମୁଁ ଆଜି ଆପଣମାନଙ୍କ ଭିତରେ ଅଛି ଇଏ ମହୋତ୍ସବରେ। ଏଇଠି ଆଦିବାସୀ ସମାଜ ଆମ ସଭ୍ୟତାର ମୂଳ ସମାଜ, ଯେଉଁ ଯେଉଁ କଥା ନେଇକି ଆଜି ବିଶ୍ୱ ଚିନ୍ତାରେ ଅଛି, ସେସବୁ ବିଷୟ ଗୁଡ଼ିକରେ ବିଶେଷ କରିକି ପରିବେଶ, ସ୍ୱାସ୍ଥ୍ୟ, ଚଳଣି, ସଂସ୍କାର, ସଂସ୍କୃତି, ନାଚ, ଗୀତ, ପରିଧାନ, ଏସବୁ ବିଷୟରେ ଆଦିବାସୀ ସମାଜର ନିଜସ୍ୱ ତରିକା ଅଛି। ଆଜି ସେ ସମାଜ ଏକାଠି ହେଇଛି ଏ ଅଞ୍ଚଳରେ ମହୋତ୍ସବ କରିବା ପାଇଁ। କଲଚରାଲ ପ୍ରୋଗ୍ରାମ ହେବ। ଆମ ରାଜ୍ୟରେ 62ଟି ଜନଜାତି ଆଦିବାସୀ ସମାଜ ଅଛନ୍ତି, 21ଟି ଭାଷା ସେମାନେ କହନ୍ତି, 74-74ଟି ଉପଭାଷା, ତା ଭିତରୁ 7ଟି ଭାଷାର ଲିପି ଅଛି ନିଜସ୍ୱ, ଏ ସବୁ ଅନ୍ୟ କେଉଁ ରାଜ୍ୟରେ ନଥାଏ। ଏ ଜାତିର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ବି ଜଣେ ବଡ଼ ଆଦିବାସୀ। ଏଇଠି ରୁଦ୍ର ଭାଇ